ନମୋ ନମଃ। ଏହି କାଳାଂଶ ତରଫରୁ ମୁଁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ସପ୍ତମ ଶ୍ରେଣୀର ସଂସ୍କୃତ ଅଧ୍ୟୟନ କରିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଅନେକ ସୁଭାଷିତ କଥା ଶ୍ଳୋକ। ଆମର ପ୍ରତ୍ୟେକ ଦିନ ମଧ୍ୟ ବିଦ୍ୟାଳୟରେ ସୁଭାଷିତ କୁହାଯାଏ। ତୁମେମାନେ ମଧ୍ୟ ପଞ୍ଚମ ଶ୍ରେଣୀରୁ ଅନେକ ସୁଭାଷିତ ପଢ଼ିଛ ଶୁଣିଛ। ଆଜି ମଧ୍ୟ ସେହିଭଳି ଆମେ ସପ୍ତମ ଶ୍ରେଣୀରେ ଥିବା ସପ୍ତମ ପାଠରେ ପୂର୍ବ କାଳାଂଶରେ ଆମେ ପ୍ରଥମ ଆଉ ଦ୍ୱିତୀୟ ଶ୍ଳୋକର ପଢ଼ି ସାରିଥିଲୁ, ଅର୍ଥ ବୁଝିଥିଲୁ। ବର୍ତ୍ତମାନ ଆଜି ଆମେ ତୃତୀୟ ଆଉ ଚତୁର୍ଥ ଶ୍ଳୋକକୁ ମୁଁ ଆବୃତ୍ତି କରିବି। ତୁମେମାନେ ତାକୁ ଶୁଣିବ, ତାକୁ ମଧ୍ୟ ନିଜେ ମନେ ମନେ ଉଚ୍ଚାରଣ କରିବ, ଖାତାରେ ମଧ୍ୟ ଲେଖି ଅଭ୍ୟାସ କରିବ। ତା ସହିତ ଓଡ଼ିଆ ଅର୍ଥ ମଧ୍ୟ ଲେଖିବ। ମୁଁ ବର୍ତ୍ତମାନ ଶ୍ଳୋକକୁ ଆବୃତ୍ତି କରୁଛି। ତା ସହିତ ଆବୃତ୍ତି କରିବା ପରେ ତାର ଓଡ଼ିଆ ଅର୍ଥ କହିବି, ସନ୍ଧି ବିଚ୍ଛେଦ କହିବି। ତୁମେ ତାକୁ ଖାତାରେ ଲେଖି ଅଭ୍ୟାସ କରିବ। ଆମର ସପ୍ତମ ପାଠରେ ଥିବା ସୁଭାଷିତାନି, ତାର ସୁଭାଷିତାନିର ତୃତୀୟ ନମ୍ବର ଶ୍ଳୋକ କ'ଣ ଅଛି ନା ତ୍ରେତାୟାଂ ମନ୍ତ୍ର ଶକ୍ତିଶ୍ଚ ଜ୍ଞାନ ଶକ୍ତି କୃତେ ଯୋଗେ ଦ୍ୱାପରେ ଯୁଦ୍ଧ ଶକ୍ତିଶ୍ଚ ସଂଘ ଶକ୍ତି କଳौ ଯୋଗେ। ତ୍ରେତାୟାଂ ମନ୍ତ୍ର ଶକ୍ତିଶ୍ଚ ଜ୍ଞାନ ଶକ୍ତି କୃତେ ଯୋଗେ ଦ୍ୱାପରେ ଯୁଦ୍ଧ ଶକ୍ତିଶ୍ଚ ସଂଘ ଶକ୍ତି କଳৌ ଯୋଗେ। এই ଯେଉଁ ସୁଭାଷିତ କୁହାଗଲା, ଏହି ଶ୍ଳୋକରେ ତାର ଅର୍ଥ ହେଉଛି କ'ଣ ନା କେଉଁ ଯୁଗରେ କ'ଣ ଶକ୍ତି ଉପଯୋଗ ହୋଇଛି। ସବୁ ଯୁଗରେ କୁହାଯାଇଛି କେଉଁ ଶକ୍ତି ମୁଖ୍ୟ ଶ୍ରେଷ୍ଠ ବଡ଼ ଶକ୍ତି ଅଟେ। ଆଗେ କହିଛି କ'ଣ ତ୍ରେତେୟାଂ। ତ୍ରେତେୟାଂ ମାନେ କ'ଣ ତ୍ରେତୟା ଯୁଗରେ। ତ୍ରେତାୟାଂ ତ୍ରେତେୟାଂ ମାନେ ତ୍ରେତାୟାଂ ଶବ୍ଦର ଅର୍ଥ ହେଲା କ'ଣ ତ୍ରେତୟା ଯୁଗରେ ମନ୍ତ୍ର ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ତାପରେ କ'ଣ କହିଲା ଜ୍ଞାନ ଶକ୍ତି ହିଁ କୃତେ ଯୋଗେ। କୃତେ ଶବ୍ଦର ଅର୍ଥ ହେଉଛି କ'ଣ ସତ୍ୟ ଯୁଗରେ। ସତ୍ୟ ଯୁଗରେ କ'ଣ ବଡ଼ ଶକ୍ତି? ସତ୍ୟ ଯୁଗରେ ବଡ଼ ଶକ୍ତି ହେଉଛି କ'ଣ ଜ୍ଞାନ ଶକ୍ତି। ଦ୍ୱାପରେ ଯୁଦ୍ଧ ଶକ୍ତିଶ୍ଚ। ଦ୍ୱାପର ଯୁଗରେ କ'ଣ ବଡ଼ ଶକ୍ତି ନା ଯୁଦ୍ଧ ଶକ୍ତି ହେଉଛି ବଡ଼ ଶକ୍ତି ଅଟେ। ସଂଘ ଶକ୍ତି ହିଁ କଳୌ ଯୁଗେ। କଳୌ ଯୁଗେ ମାନେ କଳି ଯୁଗରେ କ'ଣ ବଡ଼ ଶକ୍ତି ନା ସଂଘ ଶକ୍ତି। ସଂଘ ମାନେ ଏକତା ହେଉଛି ବଡ଼ ଶକ୍ତି ଅଟେ ବୋଲି ଏଠି କୁହାଗଲା। ବୁଝିପାରିଲ? ଏଇଭଳି ମୁଁ ଯେମିତି ଓଡ଼ିଆ ଅର୍ଥ ବୁଝାଇଲି, ତୁମେ ସେଇଭଳି ତାର ଓଡ଼ିଆ ଅର୍ଥ ଲେଖି ଖାତାରେ ଅଭ୍ୟାସ କରିବ। ତ୍ରେତୟା ଯୁଗରେ ମନ୍ତ୍ର ଶକ୍ତି ଓ ସତ୍ୟ ଯୁଗରେ ହେଉଛି ଜ୍ଞାନ ଶକ୍ତି ଶ୍ରେଷ୍ଠ ଶକ୍ତି। ଆଉ ଦ୍ୱାପର ଯୁଗରେ ହେଲା ଯୁଦ୍ଧ ଶକ୍ତି ଓ କଳି ଯୁଗରେ ହେଲା ସଂଘ ଶକ୍ତି ହେଉଛି ବଡ଼ ଶକ୍ତି। ଏଠି ଦୁଇଟା ସନ୍ଧି ବିଚ୍ଛେଦ ଅଛି। କ'ଣ ନା ମନ୍ତ୍ର ଶକ୍ତି ଚ ଦିଆଯାଇଛି। ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ତାଲବେଶ ତଳେ ଯେଉଁ ଚ ଥିଲା ତାଲବେଶଟି ବିସର୍ଗ ହେଇଯିବ। କ'ଣ ନା ମନ୍ତ୍ର ଶକ୍ତି ହିଁ ଯୁକ୍ତ ଚ। ସେମିତି ଯୁଦ୍ଧ ଶକ୍ତିଶ୍ଚ। ଯୁଦ୍ଧ ଶକ୍ତି ହିଁ ଯୁକ୍ତ ଚ। ଏଇ ଦୁଇଟି ସନ୍ଧି ବିଚ୍ଛେଦ ହବ, ଆଉ ଏଠି କିଛି ନାହିଁ। ତୃତୀୟ ନମ୍ବର ଶ୍ଳୋକର ଅର୍ଥ ବୁଝିଲ, ଜାଣିଲ। ତାପରେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବି। କେମିତି ଶୂନ୍ୟସ୍ଥାନ ପୂରଣ ପଡ଼େ ତାକୁ ମଧ୍ୟ ଆଲୋଚନା କରିବି, ତୁମେ ଶୁଣିବ। ବର୍ତ୍ତମାନ ଚତୁର୍ଥ ଶ୍ଳୋକକୁ ମୁଁ ଆବୃତ୍ତି କରୁଛି। ତୁମେମାନେ ମଧ୍ୟ ଶୁଣି ସେହିଭଳି ଉଚ୍ଚାରଣ କର, ଆବୃତ୍ତି କର। ନାଭିଷେକନ ସଂସ୍କାରଃ ସିଂହସ୍ୟ କ୍ରିୟତେ ମୃଗୈଃ ବିକ୍ରମାର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। नाभिषेकन संस्कारः सिंहस्य क्रियते मृगैः विक्रमार्जित सत्त्वस्य स्वयमेव मृगेन्द्रता। ଏଠି ଆର ଅର୍ଥ ହେଉଛି କ'ଣ? ଏଠି କୁହାଯାଉଛି ବଣରେ ପଶୁରାଜ ବିଷୟରେ। ବଣର ପଶୁରାଜ ହେଲେ କିଏ? ସିଂହ। ଚିତ୍ର ଦେଖିପାରୁଥିବ। ସେ ପଶୁରାଜ ବିଷୟରେ ଏହି ଶ୍ଳୋକରେ ବର୍ଣ୍ଣିତ ହୋଇଛି। କ'ଣ କୁହାଯାଉଛି ନା ସିଂହ ହିଁ ବଣରେ ବାସ କରେ। ସିଂହର ବଳ ବିଷୟରେ ଆମ୍ଭେମାନେ ଜାଣୁ, ସେ ବହୁତ ବଳଶାଳୀ। ହେଲେ ବନ୍ୟ ପଶୁମାନେ ସିଂହର ନା
ଅଭିଷେକ କିମ୍ବା ସଂସ୍କାର ପ୍ରଭୃତି କରିନାହାନ୍ତି। ରାଜା ହେବା ପାଇଁ ଯେଉଁ ଅଭିଷେକ କରାଯାଏ ସେ ସବୁ କିଛି ଅଭିଷେକ କରାଯାଏ ନାହିଁ ସିଂହର। କାହିଁକି ନା ସଂସ୍କାର ପ୍ରଭୃତି କରିନାହାନ୍ତି, କିନ୍ତୁ ସିଂହ ନିଜ ବଳରେ ନିଜେ ହିଁ ପଶୁମାନଙ୍କର ରାଜା ଅଟେ। ତାର ନିଜ ପରାକ୍ରମ ବଳରେ, ତାର ପରାକ୍ରମ ଦ୍ୱାରା ତାହା ଯାହା ଅର୍ଜନ କରାଯାଏ ସେହି ବଳ ଦ୍ୱାରା ସେ ରାଜା ହୋଇଥାଏ। ତାର କିଛି ଅଭିଷେକ କି ସଂସ୍କାର କିଛି କରାଯାଇ ନଥାଏ। ଏଠି କଠିନ ଶବ୍ଦର ଅର୍ଥ ଜାଣିବା। ମୃଗେ ହିଁ ଶବ୍ଦର ଅର୍ଥ ହେଉଛି କ'ଣ? ପ୍ରାଣୀମାନଙ୍କୁ ସମସ୍ତଙ୍କୁ ବୁଝାଉଛି। ଏଠି ମୃଗକୁ ଖାଲି ବୁଝାଉ ନାହିଁ, ଏଠି ପ୍ରାଣୀ ସମୂହକୁ ବୁଝାଉଛି ବା ହିଂସ୍ର ଜନ୍ତୁଙ୍କ ଦ୍ୱାରା। ବିକ୍ରମାର୍ଜିତ ଶବ୍ଦର ଅର୍ଥ ହେଉଛି କ'ଣ? ନା ପରାକ୍ରମ ଦ୍ୱାରା ଯାହା ଅର୍ଜନ କରାଯାଏ। ସତ୍ୱସ୍ୱ ଶବ୍ଦର ଅର୍ଥ ହେଉଛି ବଳ। ସ୍ୱୟଂ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ସ୍ୱୟଂ ଯୁକ୍ତ ଏବ, ନିଜେ ହିଁ, ଏବ ମାନେ ହିଁ। ମୃଗେନ୍ଦ୍ରତା, ପ୍ରାଣୀମାନଙ୍କର ବା ପଶୁମାନଙ୍କର ସେ ନିଜ ପରାକ୍ରମ ବଳ ଦ୍ୱାରା ହିଁ ରାଜା ହୋଇଥାଏ। ତାର ଅଭିଷେକ କି ସଂସ୍କାର କରାଯାଇ ନଥାଏ। ନାଭିଷେକ ନ ସଂସ୍କାର, ଏଠି ସନ୍ଧି ବିଚ୍ଛେଦ କଲେ ନାଭିଷେକ ନ, ଯେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା କୋରେ ଯେଉଁ ଓକାର ଅଛି ଏଠି ବିସର୍ଗ ହୋଇଯିବ। କ'ଣ ହେଇଯିବ? ନା ନାଭିଷେକ ଯୁକ୍ତ ନ, ନାଭିଷେକ ନ ଯୁକ୍ତ ଅଭିଷେକ, ନାଭିଷେକ ସେ ବି ମଧ୍ୟ ଗୋଟେ ସନ୍ଧି ବିଚ୍ଛେଦ ହେଇପାରିବ। ନ ମାନେ ହୁଏ ନାହିଁ ଅଭିଷେକ, ରାଜ୍ୟ ଅଭିଷେକ ଯେଉଁ କରାଯାଏ ତାହା ମଧ୍ୟ ହୋଇନଥାଏ। ନାଭିଷେକ ନ ସଂସ୍କାର, ବି ସଂସ୍କାର ମଧ୍ୟ ନ ଯୁକ୍ତ ଅଭିଷେକ ନ ଯୁକ୍ତ ସଂସ୍କାର, ନା ତାର ଅଭିଷେକ ହୁଏ ନା ତାର ସଂସ୍କାର ହୁଏ, କିଛି ହୋଇନଥାଏ। ତାର ପରାକ୍ରମ ବଳ ଦ୍ୱାରା ସେ ନିଜେ ହିଁ ରାଜା ହୋଇଥାଏ। କିଏ? ସିଂହ। ଏଇଭଳି ତାର ଓଡ଼ିଆ ଅର୍ଥ ଲେଖି ଅଭ୍ୟାସ କରିବ। ଏମିତି ପରୀକ୍ଷାରେ ମଧ୍ୟ ଆମର ଆସିବ କି ଶୂନ୍ୟ ସ୍ଥାନ ପୂରଣ ଗୀତ ଭିତରୁ ସୁଭାଷିତ ଭିତରୁ ପଡ଼ିଥାଏ। କେମିତି ଆସିଥାଏ? ନା ଧର ଦେଇଥାଏ, କ'ଣ ଦେବ? ନା ନାଭିଷେକ ନ ସଂସ୍କାର ଡେସ୍ କ୍ରିୟତେ ମୃଗେହି। ତାହେଲେ ଆମେ ଏଠି କ'ଣ ଲେଖିବା? ନାଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ମୃଗେହି। ସେମିତି ଆସିବ ଡେସ୍ ସତ୍ୱସ୍ୱ ସ୍ୱୟମେବ ମୃଗେନ୍ଦ୍ରତା। ଆମେ କ'ଣ ଶୂନ୍ୟସ୍ଥାନ ପୂରଣ କରିବା? ଡେସ୍ ଜାଗାରେ ବିକ୍ରମାର୍ଜିତ। ସେମିତି ଆସିବ ତ୍ରେତାୟାଂ ଡେସ୍ ଶକ୍ତି, ତ୍ରେତାୟାଂ ମନ୍ତ୍ର ଶକ୍ତି, ଡେସ୍ ଶକ୍ତି କୃତେ ଯୋଗେ ଜ୍ଞାନ ଶକ୍ତି କୃତେ ଯୋଗେ, ଦ୍ୱାପରେ ଡେସ୍ ଶକ୍ତି ଯୁଦ୍ଧ ଶକ୍ତି, ବା ଏମିତି ଦେଇଥିବ ସଂଘ ଶକ୍ତି ଡେସ୍, ସଂଘ ଶକ୍ତି କଳୌ ଯୁଗେ। ଏଇଭଳି ତୁମେ ମଧ୍ୟ ମୁଁ କିଛି ଅଭ୍ୟାସ କରିବା ପାଇଁ ଦେଇଛି ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ, ତୁମେ ତାକୁ କରିବ, ଲେଖିବ। ମୁଁ ବି ମଧ୍ୟ ଉତ୍ତର କରି ଛାଡ଼ି ଦେଇଛି। ତା ସହିତ ତୁମେ ମାନେ ଆହୁରି ନିଜେ ମଧ୍ୟ ପଢ଼ି କିଛି କରିବ। ପ୍ରଶ୍ନ ଉତ୍ତର ବି ଏମିତି ଆସିବ। ସଂସ୍କୃତେନ ଉତ୍ତରଂ ଲିଖତ। କେମିତି? ନା ତ୍ରେତାୟାଂ କିଂ ଶକ୍ତି, ତ୍ରେତାୟାଂ କିଂ ଶକ୍ତି, କିଂ ଜାଗାରେ ଆମେ କ'ଣ ଲେଖିବା? ନା ମନ୍ତ୍ର ଶକ୍ତି। ଜ୍ଞାନ ଶକ୍ତି କସ୍ମିନ୍ ଯୋଗେ, ଏଠି ଆମେ ଉତ୍ତର କ'ଣ ଲେଖିବା? ଜ୍ଞାନ ଶକ୍ତି କୃତେ ଯୋଗେ। ଦ୍ୱାପରେ କିଂ ଶକ୍ତି, ଦ୍ୱାପରେ ଯୁଦ୍ଧ ଶକ୍ତି। କଳୌ ଯୋଗେ କିଂ ଶକ୍ତି, ସଂଘ ଶକ୍ତି, କଳୌ ଯୋଗେ ସଂଘ ଶକ୍ତି। କस्य ସ୍ୱୟମେବ ମୃଗେନ୍ଦ୍ରତା ବିକ୍ରମାର୍ଜିତସ୍ୟ, ବିକ୍ରମାର୍ଜିତ ସତ୍ୱସ୍ୱ ସ୍ୱୟମେବ ମୃଗେନ୍ଦ୍ରତା। ଏଇଭଳି ଆମେ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଅଭ୍ୟାସରେ ମଧ୍ୟ ଆମର କିଛି ଆଗରୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ 1, 2ରେ ପଡ଼ିଯାଇଥିଲା। ତାକୁ ଛାଡ଼ି ଏ 3ଟି ଶୁଳ୍କର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ମୁଁ ତାକୁ ଆଲୋଚନା କରୁଛି, ତୁମେ ଦେଖ। ସେଇଭଳି ଦେଇଛି କ'ଣ? ସଂଘ ଶକ୍ତି କସ୍ମିନ୍ ଯୋଗେ। ଆମେ ତାହେଲେ କ'ଣ ଲେଖିବା? ସଂଘ ଶକ୍ତି କଳୌ ଯୋଗେ। ସେଇଭଳି ହେଲା କ'ଣ? ଡେସ୍ ସତ୍ୱସ୍ୱ ସ୍ୱୟମେବ ଡେସ୍, ଏଠି କ'ଣ ହେବ? ବିକ୍ରମାର୍ଜିତ ସତ୍ୱସ୍ୱ ସ୍ୱୟମେବ ମୃଗେନ୍ଦ୍ରତା। ଡେସ୍ କୃତେ ଯୋଗେ, କ'ଣ ହେବ? ଡେସ୍ କୃତେ ଯୋଗେ ଜ୍ଞାନ ଶକ୍ତି କୃତେ ଯୋଗେ। ସେମାନେ ବାକ୍ୟ ଗଠନ ପଡ଼ିଥିବ। ଧର ବ୍ରତମ୍, ଏଟା ତ ଥିଲା ପୁରୁଣା ପାଠରେ ଥିଲା, ତଥାପି ମୁଁ ତାକୁ କହିଦେଉଛି। ବ୍ରତମ୍ ମାନେ କ'ଣ? ନା ସତ୍ୟ କଥନମ୍ ସର୍ବେଷାଂ ବ୍ରତଂ ସ୍ୟାତ୍। ବ୍ରତ ଗୋଟେ କ'ଣ? ସତ୍ୟ କଥନମ୍ ସର୍ବେଷାଂ ବ୍ରତଂ ସ୍ୟାତ୍। ଆଉ କ'ଣ ଦେଇଛି? ସ୍ୱାତନ୍ତ୍ର୍ୟଂ, ସ୍ୱାତନ୍ତ୍ର୍ୟଂ ଶବ୍ଦକୁ ନେଇ ବାକ୍ୟ ଗଠନ କଲେ କ'ଣ ହେବ? ନା ଯୌଥ ପରିବାର ଭାରତୀୟାନାଂ ସ୍ୱାତନ୍ତ୍ର୍ୟଂ ପରିଚୟମ୍।
ଯୌଥ ପରିବାର ହେଉଛି ଭାରତୀୟାନାଂ ସ୍ୱାତନ୍ତ୍ର୍ୟମ୍ ପରିଚୟ, ମାନେ ଯୌଥ ପରିବାର ହେଉଛି ଭାରତୀୟମାନଙ୍କର ସ୍ୱାତନ୍ତ୍ର୍ୟ ପରିଚୟ ଅଟେ, ସ୍ୱାତନ୍ତ୍ର ପରିଚୟ ଅଟେ। ସଂସ୍କାର ପିତରି ମାତରି ଭକ୍ତି ବାଳକସ୍ୟ ସଂସ୍କାର ଭବତି। ଏଇଭଳି ତୁମେ ଆଉ ମଧ୍ୟ ବାକ୍ୟ ଗଠନ କରିପାରିବ। ମୁଁ ଏ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲି, ତୁମେ ୟାକୁ ମଧ୍ୟ ଦେଖି ଖାତାରେ ଲେଖି ରଖି ଅଭ୍ୟାସ କରିବ। ଖାତାରେ ସବୁ ଲେଖି ରଖିବ, ତାପରେ ଅଭ୍ୟାସ କରିବ, ତାକୁ ବାରମ୍ବାର ଲେଖିବ। ଆଉ ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟ ପାଠ ଆଲୋଚନା କରିବା। ମୁଁ ରହୁଛି, ଧନ୍ୟବାଦ।